ବିଶ୍ୱର ବିସ୍ମୟ ଦେବତା ଶ୍ରୀ ଜଗନ୍ନାଥ। ଏହି ବିସ୍ମୟ ଦେବତାଙ୍କର ରହିଛି ଅନେକ ଲୀଳାଖେଳା। ମହାପ୍ରଭୁଙ୍କ ଲୀଳାଖେଳାର ସ୍ମାରକ ବହନ କରେ ସୋନପୁର ଜିଲ୍ଲାର ନିଘଞ୍ଚ ଅରଣ୍ୟ ଭିତରେ ଥିବା ଲୋକନାଥ, ରାଣୀବସା ଏବଂ ଦାରୁକୋଣ ପାହାଡ଼ର ଗୁମ୍ଫା, ଯେଉଁଠି ଆମ ମହାପ୍ରଭୁ କରିଥିଲେ ଗୋପନୀୟ ଲୀଳା। ରକ୍ତବାହୁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାର ସୂଚନା ପାଇବା ପରେ ସେବକ କୁଳ ମହାପ୍ରଭୁଙ୍କୁ ଲୁଚାଇ ରଖିଥିଲେ ସୋନପୁର ଜିଲ୍ଲାର ଏହି ପବିତ୍ର ଭୂମିରେ। ସେତେବେଳେ ଉତ୍କଳର ରାଜଧାନୀ ଥାଏ ଯାଜନଗର ବା ଯାଜପୁର। ଏହି ସମୟରେ ଶ୍ରୀମନ୍ଦିର ଉପରେ ବିପଦ ଘନେଇ ଆସେ। ବିପୁଳ ସମ୍ପଦର ଭଣ୍ଡାର, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ କୋପଦୃଷ୍ଟି ପକାଏ ରକ୍ତବାହୁ। ରକ୍ତବାହୁ ଆକ୍ରମଣର ସୂଚନା ପାଇ ଶ୍ରୀମନ୍ଦିରର ସେବକ କୁଳ ଠାକୁରଙ୍କୁ ଲୁଚାଇବାକୁ ଯୋଜନା କରନ୍ତି। ଶେଷରେ ରିକ୍ତ ହୁଏ ଶ୍ରୀମନ୍ଦିର। ମହାପ୍ରଭୁ ଜଗନ୍ନାଥ ଚାପରେ ବିଜେ କରି ମହାନଦୀ ପଥରେ ଚାଲି ଆସନ୍ତି ସୁବର୍ଣ୍ଣପୁର। ଶୂନ୍ୟ ମନ୍ଦିର ଦେଖି ବିଗିଡ଼ିଯାଏ ରକ୍ତବାହୁ, ଶ୍ରୀକ୍ଷେତ୍ରରେ ଉତ୍ପାତ କରେ। ସମୁଦ୍ର ସଂଲଗ୍ନ ବାଙ୍କି ମୁହାଣରେ ପାଣି ଉଜାଣି ବୁହେ, ଶ୍ରୀକ୍ଷେତ୍ର ଜଳାର୍ଣ୍ଣବ ହୁଏ। ଯବନ ରକ୍ତବାହୁ କବଳରୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ଯାଇ ସେବକ କୁଳ ଚାପରେ ବିଜେ କରାଇ ମହାପ୍ରଭୁଙ୍କୁ ପ୍ରଥମେ ସୋନପୁରର ଗୋପଳି ଗ୍ରାମରେ ରଖନ୍ତି, ଯେଉଁଠାରେ ଠାକୁରଙ୍କ ପୂଜାନୀତି ସମ୍ପନ୍ନ ହେଉଥିଲା। ହେଲେ ଭୟ ଥମି ନଥିଲା। ରକ୍ତବାହୁ ସମ୍ଭବତଃ ଗୋପାଳୀ ଗାଁର ଠାବ ପାଇଯାଇଥିଲା, ଏଣୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ପୁଣି ଆରମ୍ଭ ହେଲା ଯୋଜନା। ପାଖରେ ଥିବା ଅଗମ୍ୟ ଛଳିଆ ପାହାଡ଼ ବା ତ୍ରିକୁଟ ପାହାଡ଼ର ପାଦଦେଶରେ ଗୋଟିଏ ଗୁମ୍ଫାରେ ସାମୂହିକ ଭାବେ ରଖି ପୂଜିବା ପରେ ଦାରୁ ବିଗ୍ରହଙ୍କୁ ମାଟି ଖୋଳି ପାତାଳି କରିଦିଆଗଲା। ପରେ ସେହି ସ୍ଥାନ ଚିହ୍ନଟ କରିବାକୁ ବରଗଛଟିଏ ରୋପଣ କରାଗଲା। ଘଟଣା ପାଲଟିଗଲା ଇତିହାସ। ସମୟ ଗଡ଼ି ଚାଲିଲା। ମାଟି ତଳେ ସମାଧିସ୍ଥ ହେଲେ ଏ ଜାତିର ଇଷ୍ଟ। କୋଟି କୋଟି ଓଡ଼ିଆଙ୍କ ଛାତିରେ ଗଭୀର କ୍ଷତ ସୃଷ୍ଟି ହେଲା। ଲୁହରେ ବୁଡ଼ିଲେ ସେବକ, ଭକ୍ତ ଆଉ ଶ୍ରଦ୍ଧାଳୁ। ଦୀର୍ଘ 144 ବର୍ଷ କାଳ ମହାପ୍ରଭୁମାନେ ଏଇ ମାଟି ତଳେ ଲୁଚି ରହିଲେ। ନବମ ଦଶମ ଶତାବ୍ଦୀ ବେଳକୁ ଉତ୍କଳରେ ରାଜତ୍ୱ କରନ୍ତି କେଶରୀ ବଂଶୀୟ ରାଜା ଯଯାତି କେଶରୀ। ଖୋଜା ପଡ଼ନ୍ତି ଏ ଜାତିର ଇଷ୍ଟ ଦେବତା। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉତ୍କଳ ଆଗମନ ସମୟ ଯଯାତି କେଶରୀଙ୍କ ନେତୃତ୍ୱରେ ସୁବର୍ଣ୍ଣପୁରରେ ପହଞ୍ଚନ୍ତି ହିନ୍ଦୁ ଅସ୍ମିତାର ପ୍ରତୀକ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ମାଟି ସହ ମୌନ ବ୍ରତରେ ମଗ୍ନ ମହାପ୍ରଭୁଙ୍କ ଅପେକ୍ଷାରେ ଥାଏ ଉତ୍କଳ। ସ୍ଥାନୀୟ ବିରିବନ୍ଧ ଓ ରତନପୁର ଗ୍ରାମରେ ଥିବା ଦଇତା ଓ ପତିମାନଙ୍କୁ ଅଣାଇ ଠାକୁରଙ୍କ ଜୀର୍ଣ୍ଣୋଦ୍ଧାର କରାଯାଏ। ଶୁଦ୍ଧ ପାଟକନାରେ ବ୍ରହ୍ମ ପଦାର୍ଥଙ୍କୁ ଗୁଡ଼ାଇ ଠାକୁରଙ୍କୁ ଶ୍ରୀକ୍ଷେତ୍ରକୁ ଅଣାଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ପୁନଃ ପ୍ରତିଷ୍ଠିତ ହୁଅନ୍ତି ନିଜ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ବ୍ରାହ୍ମଣ, ପଣ୍ଡିତ ଆଉ କୋଟି କୋଟି ଓଡ଼ିଆଙ୍କ ଆଶୀର୍ବାଦରେ ଯଯାତିଙ୍କୁ ମିଳେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନର ଉପାଧି। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।